କୁହାଯାଏ ଅନ୍ତ ମନରୁ କରାଯାଇଥିବା ପ୍ରାର୍ଥନା ସିଧା ଭଗବାନଙ୍କ ପାଖକୁ ପହଞ୍ଚିଥାଏ। ଏହି କାହାଣୀଟି ଗରିବ ଭୋଳାର। ତାର ସ୍ତ୍ରୀ ମରିଯାଇଥିଲା ଓ 5 ବର୍ଷର ପୁଅଟି ଥିଲା। ସେ ବହୁତ ପରିଶ୍ରମ କରି କଷ୍ଟରେ ଜୀବନଯାପନ କରୁଥିଲା। କିଛି ଦିନ ପରେ ଗୋଟିଏ ଢାବାରେ କାମ ପାଇଲା। ଢାବା ମାଲିକ ତାକୁ ବହୁତ କାମ ଦେଉଥିଲା, ତଥାପି ଭୋଳା କିଛି ଆପତ୍ତି କରୁନଥିଲା। ମାଲିକ ଯେତେ ଅପମାନ କଲେ ମଧ୍ୟ ସେ ଚୁପଚାପ ସହି ଯାଉଥିଲା। ଦିନକର ଘଟଣା। ଆରେ ଭୋଲା, କୋଉଠି ମରିଗଲୁ? ଦେଖୁନୁ କେତେବେଳୁ ଗ୍ରାହକ ଅପେକ୍ଷା କରିଛନ୍ତି, ତୁ କିଛି କାମର ନୁହଁ। ଆଜ୍ଞା ମାଲିକ, ଏଇ ଆସୁଛି। ଭୋଲା ଟ୍ରେରେ ଖାଇବା ଆଣି ଗ୍ରାହକମାନଙ୍କୁ ଦେଉଥାଏ। ଶୀଘ୍ର ଗୋଟେ କପ୍ ଚା ନେଇକି ଆ। ଭୋଲା ଚା ଆଣୁଥିବା ସମୟରେ ଅନ୍ୟମନସ୍କ ହୋଇ ଆସୁଥିବା ଜଣେ ବ୍ୟକ୍ତିଙ୍କ ସହିତ ଧକ୍କା ହୋଇଗଲା। ଚା ସେ ବ୍ୟକ୍ତିଙ୍କ ସାର୍ଟରେ ପଡ଼ିଗଲା। ବ୍ୟକ୍ତିଟି ଜୋରରେ ପାଟି କଲା, ଦେଖିକି ଆସିପାରୁନୁ, ମୋ ସାର୍ଟଟାକୁ ପୁରା ଖରାପ କରିଦେଲୁ। ଆପଣ ଦେଖିକି ଆସୁନଥିଲେ ଆଜ୍ଞା, ଧକ୍କା ତ ଆପଣ ମୋତେ ଦେଇଛନ୍ତି। ଚାକର ହୋଇ ମୋ ସହିତ ଯୁକ୍ତି କରୁଛୁ? କୁଆଡ଼େ ଗଲା ତୋ ମାଲିକ? ଡାକ ତାକୁ। ଆରେ ଭୋଲା, ତୁ ଏ କ'ଣ କଲୁ? ବାବୁଙ୍କ ସାର୍ଟରେ ଚା ପକେଇଦେଲୁ। କେମିତିଆ ଲୋକଙ୍କୁ ତୁମେ କାମରେ ରଖୁଛ? ଟିକିଏ ବି ଜ୍ଞାନ ନାହିଁ। ମୋ ସାର୍ଟଟାକୁ ପୁରା ଖରାପ କରିଦେଲା। ଆଜ୍ଞା, ଆପଣ ଖରାପ ଭାବନ୍ତୁନି, ତା ତରଫରୁ ମୁଁ କ୍ଷମା ମାଗି ନେଉଛି। ଆପଣ ବସନ୍ତୁ, ଆପଣଙ୍କ ପାଇଁ ମୁଁ କିଛି ଖାଇବା ପଠାଇ ଦେଉଛି। ମାଲିକ ଓ ଭୋଲା ଭିତରକୁ ଗଲେ। ମାଲିକ ଭୋଲାକୁ ଖୁବ୍ ଗାଲି କଲା। ତୁ ମୋର ବହୁତ କ୍ଷତି କଲୁଣି, ଏମିତି ହେଲେ ଚଳିବନି। ସତ କହୁଛି ଆଜ୍ଞା, ମୁଁ କିଛି କରିନି। ସେ ଆସିକି ମୋ ସହିତ ଧକ୍କା ହେଲେ। କାଲି ତ ତୁ କାଚ ଗ୍ଲାସ୍ ଭାଙ୍ଗିଥିଲୁ, ଆଉ ଆଜି ଏ ଅଘଟଣ କଲୁଣି। ତାକୁ ଫ୍ରିରେ ଖାଇବାକୁ ଦେବାକୁ ପଡ଼ିବ। ତାର ପଇସା କିଏ ଦେବ? ତୁ ଗୋଟିଏ କାମ କର, କାଲିଠୁ କାମକୁ ଆସିବା ଦରକାର ନାହିଁ। ତୁ ଘରେ ଥାଇ ଆରାମ କର, ତୋର ହିସାବ ମୁଁ କରିଦେଉଛି। ଭୋଲା ତାକୁ ବହୁତ ମନେଇବାକୁ ଚେଷ୍ଟା କଲା, ହେଲେ ମାଲିକ ମାନିଲା ନାହିଁ। ମାଲିକ କିଛି ଟଙ୍କା ଦେଇ ଭୋଲାକୁ ବିଦା କଲା। ଭୋଲା ଲୁହ ପୋଛି ସେଠାରୁ ଚାଲିଗଲା। ସେ ପ୍ରତିଦିନ କାମ ଖୋଜୁଥାଏ, ହେଲେ ତାକୁ କିଛି କାମ ମିଳୁନଥାଏ। କିଛି ଦିନ ପରେ ସବୁ ଜମା ଟଙ୍କା ମଧ୍ୟ ସରିଗଲା। ଘରେ ଖାଇବା ଜିନିଷ ବି କିଛି ରହିଲା ନାହିଁ। ରାତିରେ ତା ପୁଅକୁ ଭୋକ ହେଲା। ବାପା, ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ଭୋଲା ତାକୁ ପାଣି ପିଆଇ ଦେଲା। ତାପରେ ସେ ତାର କଣ୍ଢେଇ, ଯାହାକି ଗୋଟିଏ ହାତୀ ଥିଲା, ତା ସହ ଖେଳିବାକୁ ଲାଗିଲା। କିଛି ସମୟ ପରେ ତାକୁ ପୁଣି ଭୋକ ହେଲା। ବାପା, ଭୋକ ହେଲାଣି, ଖାଇବାକୁ ଦିଅ। ଭୋଲା ତାକୁ ପୁଣି ପାଣି ପିଇବାକୁ ଦେଲା, କିନ୍ତୁ ସେ ମନା କଲା। ସେ ବାରମ୍ବାର ଖାଇବାକୁ ଦିଅ କହି କାନ୍ଦିବାକୁ ଲାଗିଲା। ଏହା ଦେଖି ଭୋଲା ମଧ୍ୟ କାନ୍ଦିବାକୁ ଲାଗିଲା। ହାୟ, କେମିତିଆ ବାପା ମୁଁ! ମୋ ପୁଅକୁ ଗୋଟେ ସମୟ ଖାଇବାକୁ ବି ଦେଇପାରୁନି। ମୁଁ ତ ଭୋକ ସହିଯିବି, କିନ୍ତୁ ଏ ଛୋଟ ଛୁଆଟି କେମିତି ସହିବ? ତା ପୁଅ କାନ୍ଦି କାନ୍ଦି କଣ୍ଢେଇ ହାତୀକୁ ଜୋରରେ ଦୂରକୁ ଫିଙ୍ଗିଦେଲା। ତାପରେ ଭୁଇଁ ହଲିବାକୁ ଲାଗିଲା ଓ ସେଇ କଣ୍ଢେଇରୁ ଗୋଟେ ମଣିଷ ବାହାରିଲା। ଭୋଲା ଏହା ଦେଖି ଚକିତ ହୋଇଗଲା, କିନ୍ତୁ ତା ପୁଅ ହସିବାକୁ ଲାଗିଲା। ଭୋଲା କିଛି ବୁଝିପାରୁନଥାଏ। ମୁଁ ଗଜାନନ, ତୁମ ପୁଅ ମୋର ସାଙ୍ଗ। ତୁମେ ଯେବେ କାମକୁ ଯାଅ, ମୁଁ ହିଁ ତା ସାଥିରେ ଥାଏ। ମୁଁ ତାର ଧ୍ୟାନ ରଖେ। ଦେଖ, ଏ କେତେବେଳୁ ଭୋକରେ କାନ୍ଦୁଛି। ଏହା ଦେଖି ମୁଁ ସହିପାରିଲି ନାହିଁ ଓ ଚାଲି ଆସିଲି। ପୁଅ ଗଜାନନ ପାଖକୁ ଦୌଡ଼ିକି ଆସିଲା। ସେ ପୁଅ ଆଖିରେ ସ୍ନେହରେ ହାତ ରଖିଲେ। ଚାଲ, ଏବେ ତୁମେ ଆଖି ବନ୍ଦ କର। ଗଜାନନ ଚୁଟକି ମାରିବା ମାତ୍ରେ ବହୁତ ଗୁଡ଼ାଏ ଖାଇବା ଜିନିଷ ଆସିଗଲା। ପୁଅ ଆଖି ଖୋଲି ଯେବେ ଏତେ ସବୁ ବ୍ୟଞ୍ଜନ ଦେଖିଲା, ସେ ବହୁତ ଖୁସି ହୋଇଗଲା। ଚାଲ, ଶୀଘ୍ର ଏ ଜିନିଷ ଗୁଡ଼ାକୁ ଖାଇଦିଅ। ପୁଅ ଖାଇବାକୁ ଲାଗିଲା। ତାପରେ ଗଜାନନ ଭୋଲାକୁ କହିଲେ, ଯିଏ ମୋତେ ଅନ୍ତଃମନରୁ ଡାକିଥାଏ, ମୁଁ ତୁରନ୍ତ ଚାଲି ଆସିଥାଏ। ମୁଁ ଗରିବ ଓ ଅସହାୟମାନଙ୍କୁ ସବୁବେଳେ ସାହାଯ୍ୟ କରିଥାଏ। ତୁମକୁ ଯେବେ ମୋ ଆବଶ୍ୟକ ପଡ଼ିବ, ମୋତେ ମନ ଭିତରୁ ଡାକିଲେ ମୁଁ ଚାଲି ଆସିବି। ତାପରେ ଗଜାନନ ଅଦୃଶ୍ୟ ହୋଇଗଲେ। ତା ପରଦିନ ଭୋଲା ପୁଣି କାମ ଖୋଜିବାକୁ ବାହାରିଲା, ମାତ୍ର କିଛି କାମ ପାଇଲା ନାହିଁ। ସେ ପାଖ ଜଙ୍ଗଲରୁ କାଠ ସଂଗ୍ରହ କରି ତାକୁ ବିକି ପେଟ ପୋଷିବାକୁ ଚିନ୍ତା କଲା ଓ ଟାଙ୍ଗିଆ ଧରି ଜଙ୍ଗଲକୁ ବାହାରିଲା। ସେ ଗୋଟିଏ ଗଛ କାଟିବାକୁ ଚେଷ୍ଟା କଲା। ଗଛ ତ କଟିଲା ନାହିଁ, ମାତ୍ର ତାର ଟାଙ୍ଗିଆ ଭାଙ୍ଗିଗଲା। ତାପରେ ଭୋଲା ନିରାଶ ହୋଇ ସେଠାରେ ବସିଗଲା ଓ କ'ଣ କରିବ ବୋଲି ଚିନ୍ତା କଲା। ହେ ଭଗବାନ, ମୋତେ ଏବେ ଦି ଓଳି ଖାଇବା ମିଳୁଛି ନା କୌଣସି କାମ ମିଳୁଛି? ଏବେ ମୁଁ କ'ଣ କରିବି? ତାପରେ ତାକୁ ଗଜାନନ କଥା ମନେ ପଡ଼ିଗଲା। ଯେବେ ତୁମକୁ ଆବଶ୍ୟକ ପଡ଼େ, ମୋତେ ଅନ୍ତ ମନରୁ ମନେ ପକାଇବ। ମୋତେ ତୁମର ଆବଶ୍ୟକ ଅଛି। ସେ ଯେମିତି ଆଖି ଖୋଲିଲା, ଗଜାନନ ତା ସାମ୍ନାରେ ପ୍ରକଟ ହୋଇଗଲେ। କହ, କାହିଁକି ମନେ ପକାଇଲ? କିଛି କାମ ମିଳୁନି। ଭାବିଥିଲି କାଠ କାଟି ତାକୁ ବିକି ପେଟ ପୋଷିବି, ମାତ୍ର ମୋର ଟାଙ୍ଗିଆ ହିଁ ଭାଙ୍ଗିଗଲା। ମୋତେ ଏବେ ଭୋକ ହେଉଛି। ମୁଁ ସେମିତି ତୁମକୁ କାହିଁକି ସାହାଯ୍ୟ କରିବି? ଭୋଲା ତା ମୁଣେଇରୁ କିଛି ବାହାର କରିବା ପାଇଁ ହାତ ପୁରାଇଲା। ଠିକ୍ ସେତିକି ବେଳେ ଗଜାନନ ତାକୁ ରୋକିଲେ। ଆରେ ଭୋଲା, ତୋର ସେତିକି ଚଣାରେ ମୋ ପେଟ ପୁରିବ ନାହିଁ। ଆପଣ କେମିତି ଜାଣିଲେ ମୋ ପାଖରେ ଚଣା ଅଛି ବୋଲି? ମୋତେ ସବୁ ଜଣା। ପୃଥିବୀ ଭିତରେ କ'ଣ ଅଛି, ଆକାଶ ଉପରେ କ'ଣ ଅଛି,
କାଲି ତୁମେ କେଉଁ ରଙ୍ଗର ସାର୍ଟ ପିନ୍ଧିବ ମୋତେ ସବୁ ଜଣା। ଆରେ ସେ ସବୁ ଛାଡ଼, ତୁମେ ଆଖପାଖକୁ ଯାଇକି ଦେଖ, ଯଦି କିଛି ଫଳ ମିଳେ ତାହେଲେ ନେଇକି ଆସ। କିନ୍ତୁ ଆଖପାଖରେ ତ କୌଣସି ଫଳ ଗଛ ନାହିଁ। ସେଇ ଦିଗକୁ ଯାଅ। ଆଉ ହଁ, ଅଳ୍ପ ଫଳ ଆଣିବନି, ସେଥିରେ ମୋର କିଛି ହେବନି। ବେଶୀ ଆଣିବ, ସେ ପର୍ଯ୍ୟନ୍ତ ମୁଁ ତୁମ ସମସ୍ୟାର ସମାଧାନ ଖୋଜୁଛି। ଭୋଳା ତା ଥଳି ନେଇ ସେଇ ଦିଗକୁ ଗଲା। ଗଜାନନ ଗଛ ପାଖରେ ତାକୁ ଅପେକ୍ଷା କରୁଥାଏ। କିଛି ସମୟ ପରେ ଭୋଳା କିଛି ଫଳ ନେଇ ଫେରିଲା। ତାପରେ ଗଜାନନ ଶୀଘ୍ର ତା ପାଖରୁ ଥଳି ନେଇ ବାଃ, କି ସ୍ୱାଦିଷ୍ଟ ଫଳ! ଗଜାନନ ଚୁଟକି ବଜାଇବା ମାତ୍ରେ ଟାଙ୍ଗିଆ ଠିକ୍ ହୋଇଗଲା। ନିଅ, ତୁମର ଟାଙ୍ଗିଆ ଠିକ୍ ହେଇଗଲା। ଗଜାନନ ଗଛ ତଳେ ବସି ଫଳ ଖାଇବାକୁ ଲାଗିଲେ। ଭୋଲା ଟାଙ୍ଗିଆ ସାହାଯ୍ୟରେ ଗଛ କାଟିବାକୁ ଲାଗିଲା। ମାତ୍ର ବହୁତ ଚେଷ୍ଟା କଲା ପରେ ମଧ୍ୟ ଗଛ କଟିଲା ନାହିଁ। ରହିଯାଅ, ସେ ଗଛ ସେମିତି କଟିବ ନାହିଁ। ଏହା ଶୁଣି ଭୋଲା ରହିଗଲା। ଗଜାନନ ଚୁଟକି ମାରିବା ମାତ୍ରେ ଗଛଟି ଆରାମରେ ପଡ଼ିଗଲା ଓ କାଠ ଆପେ ଆପେ କଟିବାକୁ ଲାଗିଲା। ଏ ନିଅ, ତୁମ କାମ ହେଇଗଲା। ମୁଁ ଜାଣିଛି ତମେ ଭଗବାନ। ମୁଁ ତୁମର ହିଁ ଗୋଟିଏ ରୂପ। ମୁଁ ତୁମ ଅନ୍ତରରେ ସଦା ରହିଥାଏ, କିନ୍ତୁ ତୁମେମାନେ ମୋତେ ଚିହ୍ନି ପାରିନଥାଅ। ଯିଏ ମୋତେ ଅନ୍ତ ମନରୁ ମନେ ପକାଏ, ମୁଁ ତାର। ଭୋଲା ହାତ ଯୋଡ଼ି ଗଜାନନଙ୍କୁ ପ୍ରଣାମ କଲା। ମୋର ଗୋଟିଏ କଥା ଧ୍ୟାନ ଦେଇ ଶୁଣ। ଆଜିଠୁ ତୁମେ କାଠ ବ୍ୟବସାୟ କରିବ, ଏଥିରୁ ତୁମର ପରିବାର ଚଳାଇବ। ଆଉ ଶୁଣ, ମୋର ଗୋଟିଏ ସର୍ତ୍ତ ଅଛି। କି ପ୍ରକାର ସର୍ତ୍ତ? ଆରେ, ଡରିବାର ସେମିତି କିଛି ନାହିଁ। ଏ ପ୍ରକୃତି ହେଉଛି ତୁମର, ଏହାର ଯତ୍ନ ନେବା ତୁମର କର୍ତ୍ତବ୍ୟ। ମୁଁ ବୁଝିପାରିଲି ନାହିଁ। ଦୟାକରି ସିଧା ସିଧା କୁହନ୍ତୁ, ମୋତେ କ'ଣ କରିବାକୁ ହେବ? ଗୋଟିଏ ଗଛ କାଟିବା ବଦଳରେ ତୁମକୁ 2ଟି ଗଛ ଲଗାଇବାକୁ ପଡ଼ିବ। ଆଉ ମନେ ରହେ, ତୁମେ ଯେମିତି ଏ ସର୍ତ୍ତକୁ ନ ଭୁଲ। ଯଦି ମୋ କଥା ଅମାନ୍ୟ କର, ତୁମ ବ୍ୟବସାୟ ଚଳିବ ନାହିଁ। ଭୋଲା ହଁ କହି ମୁଣ୍ଡ ହଲାଇଲା। ତାପରେ ଗଜାନନ ତା ପୁଅ ପାଇଁ ଫୁଲଟିଏ ଉପହାର ଦେଲେ ଓ ସେଠାରୁ ଉଭାନ ହୋଇଗଲେ। ଭୋଲା ପ୍ରତିଦିନ ଜଙ୍ଗଲକୁ ଯାଇ କାଠ ଆଣି ସହରରେ ବିକ୍ରି କରୁଥାଏ ଏବଂ ପେଟ ପୋଷୁଥାଏ। ଗୋଟିଏ ଗଛ ବଦଳରେ 2ଟି ଗଛ ଲଗାଉଥାଏ।